ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ଖାସ୍ ଖବର ନେଇକରି ଆସିଛୁ, ଯାହା ଆପଣମାନଙ୍କର ଜାଣିବା ନିହାତି ଦରକାର। ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ତରଫରୁ ଗତ 17 ତାରିଖରେ କିଷାନ ଯୋଜନା ଅଧୀନରେ 12ତମ କିସ୍ତିର ଟଙ୍କା 2000 ସମସ୍ତଙ୍କ ଖାତାକୁ ପଠାଯାଇଛି। ହେଲେ ଏହି ମଧ୍ୟରେ ବହୁତ ଚାଷୀମାନଙ୍କୁ ଟଙ୍କା ମଧ୍ୟ ମିଳିନାହିଁ, କାରଣ ସେମାନଙ୍କର ଷ୍ଟାଟସ୍ ଲ୍ୟାଣ୍ଡ ସିଡିଂ ନୋ ଦେଖାଉଛି। ତେବେ ଏହି ଲ୍ୟାଣ୍ଡ ସିଡିଂ ନୋ କ'ଣ ପାଇଁ ଦେଖାଉଛି, ଏଥିରୁ ଆପଣମାନେ କିପରି ୟେସ୍ କରିବେ ବା ଆପଣମାନଙ୍କୁ କିପରି ଟଙ୍କା ଆସିବ, ତାହା ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମତଃ ଜାଣନ୍ତୁ, ଏହି କିଷାନ ଯୋଜନାରେ 12ତମ ଟଙ୍କା ପଠା ସରିଛି। ଯଦି ଆପଣମାନଙ୍କୁ ଲ୍ୟାଣ୍ଡ ସିଡିଂ କରିବା ପରେ ଏହି 12ତମ କିସ୍ତିର ଟଙ୍କା, ଏମିତିକି ଆଗାମୀ ଆସୁଥିବା 13ତମ କିସ୍ତିର ଟଙ୍କା ଏକା ସାଙ୍ଗରେ 4000 ଟଙ୍କା ଆପଣଙ୍କୁ ମିଳିଯିବ। ତେବେ ବହୁତ ଲୋକ ଯେତେବେଳେ ସେମାନଙ୍କର ବେନିଫିସିଆରୀ ଲାଷ୍ଟ ଚେକ୍ କରୁଛନ୍ତି, ସେମାନଙ୍କୁ ଲ୍ୟାଣ୍ଡ ସିଡିଂ ନୋ ଦେଖାଉଛି। ତେବେ ଏହି ଲ୍ୟାଣ୍ଡ ସିଡିଂର ଅର୍ଥ ହେଉଛି, ଯେଉଁମାନେ ଇ କେୱାଇସି କରିନେଇଛନ୍ତି ଏବଂ ଏହି ଇ କେୱାଇସି କରିବା ଦ୍ୱାରା ବହୁତ ଲୋକଙ୍କ ଖତିଆନ ମଧ୍ୟ ଅପଡ଼େଟ୍ ହୋଇନାହିଁ, ଯାହାଫଳରେ ଲ୍ୟାଣ୍ଡ ସିଡିଂ ନୋ ଦେଖାଉଛି। ତେବେ ଏହି ଲ୍ୟାଣ୍ଡ ସିଡିଂକୁ ଆପଣମାନେ ଅନଲାଇନରେ ଅପସନ୍ ନାହିଁ, ଏହାକୁ ଆପଣମାନେ ଅଫଲାଇନ୍ ମୋଡ଼ରେ, ଅର୍ଥାତ୍ ଆପଣଙ୍କର ବ୍ଲକ୍ ଅଫିସ୍, ଏମିତି କୃଷି କାର୍ଯ୍ୟାଳୟରେ ଯାଇ ଆପଣ ଖତିଆନ ସବମିଟ୍ କଲେ ଆପଣଙ୍କର ଏହି ଲ୍ୟାଣ୍ଡ ସିଡିଂ ୟେସ୍ ହୋଇପାରିବ, ଯାହାଫଳରେ ଆପଣ ମଧ୍ୟ ପଇସା ପାଇପାରିବେ। ତେବେ ବନ୍ଧୁଗଣ, ଏହା ରହିଥିଲା କିଷାନ ଯୋଜନାକୁ ନେଇ କିଛି ଖାସ୍ ଖବର, ଯାହା ଆପଣମାନଙ୍କର ଜାଣିବା ମଧ୍ୟ ନିହାତି ଦରକାର ଥିଲା। ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମର କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦେବେ ଏବଂ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ।